ସଫଳତା ଏବଂ ଇଚ୍ଛା ଶକ୍ତି ଯେ ଅସମ୍ଭବକୁ ସମ୍ଭବ କରେ ଏକଥା ଆମେ ଆଗରୁ ମଧ୍ୟ ଦେଖିଛେ। ସେହିଭଳି ଭାବେ ଆମ ପାଖରେ ଆଉ ଗୋଟିଏ ଉଦାହରଣ ମଧ୍ୟ ରହିଛି ଯେ ଯେଉଁଭଳି ଭାବରେ ଗଞ୍ଜାମର ଜଣେ ଯୁବକ ନିକଟରେ UPSC ରେଜଲ୍ଟ ଯେତେବେଳେ ବାହାରିଲା ସେହି ସମୟରେ ମଧ୍ୟ ଜଣେ ଯୁବକ ଭଲ କୃତିତ୍ୱ ଲାଭ କରିଛନ୍ତି ଏବଂ ସାରା ଓଡ଼ିଶାର ଯେଉଁଭଳି ଭାବରେ ସେ 24 ରେଙ୍କରେ ମଧ୍ୟ ରହିଛନ୍ତି। ବିଶେଷ ଭାବେ ତାଙ୍କର ଇଚ୍ଛା ଶକ୍ତି ଏବଂ ଯେଉଁଭଳି ଭାବରେ ଯେତେ ପ୍ରଚେଷ୍ଟା ଏ କଥାକୁ ଆମେ ଏଡ଼ାଇ ଦେଇ ନେଇପାରିବା। ସେ ହେଉଛନ୍ତି ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର କେ ଭେଙ୍କଟେଶ୍ୱର ରେଡ୍ଡି ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ରଙ୍ଗେଇଲୁଣ୍ଡା ଭଳି ବ୍ଲକ ଏବଂ ମାଣିକପୁର ଭଳି ଗୋଟିଏ ଗାଁ ଆଉ ସେଇ ଗାଁରୁ ପ୍ରଥମ ଭାବରେ ଜଣେ ଯେଉଁଭଳି ଭାବରେ ଏତେ ବଡ଼ କୃତିତ୍ୱ ଲାଭ କରିବା ଆଉ ବିଶେଷ ଭାବେ ଆପଣମାନେ ମଧ୍ୟ ଶୁଣିବା ଆବଶ୍ୟକତା ରହିଛି ଯେ ସେ ନିଜର ପାରିବାରିକ ବୋଝକୁ ମଧ୍ୟ ମୁଣ୍ଡରେ ଲଦିଛନ୍ତି ଯେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରିକି ପାଠ ପଢ଼ିବା ପରେ ପରେ ସେ ବିଭିନ୍ନ ଘରୋଇ ସଂସ୍ଥାରେ ମଧ୍ୟ କାମ କରିଛନ୍ତି। କାମ କରି କରି ଏଇଭଳି ଭାବରେ ଗୋଟେ ଶେଷରେ ମଧ୍ୟ ରେଜଲ୍ଟ ବାହାରିଛି। ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ କେ ଭେଙ୍କଟେଶ୍ୱର ରେଡ୍ଡି ଅଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇବି। କେମିତି ଗୋଟେ ଜର୍ଣ୍ଣି କେମିତି ଥିଲା, କେମିତି ଗୋଟେ ଏକ୍ଜାମିନେସନ୍ ପ୍ରିପାରେସନ୍ ଥିଲା? ଫାର୍ଷ୍ଟ ଅଫ୍ ଅଲ୍ ଥ୍ୟାଙ୍କ ୟୁ ଅର୍ଗସ୍ ନ୍ୟୁଜ୍ ଫର୍ ଗିଭିଙ୍ଗ ମି ଦିସ୍ ଅପରଚୁନିଟି ଟୁ ଶୋକେସ୍ ମାଇ ସକ୍ସେସ୍। ଏଇଟା ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ଆକ୍ଚୁଆଲି ସିଭିଲ୍ ସର୍ଭିସ୍ର 2015 ମସିହାରୁ। ତ ମୋର ସ୍କୁଲିଂ ଥିଲା ଗୋଳନ୍ଦ୍ର ହାଇସ୍କୁଲ, ଦେନ୍ କଲେଜ ପାସ୍ ଆଉଟ୍ କଲି ଖଲିକଟ, ଦେନ୍ NIST ରୁ ବିଟେକ୍ କଲି କମ୍ପ୍ୟୁଟର ସାଇନ୍ସରେ। ଦେନ୍ ଫାର୍ଷ୍ଟ ଅଫ୍ ଅଲ୍ ସେତେବେଳେ ଫ୍ୟାମିଲି କଣ୍ଡିସନ୍ ଯେତେବେଳେ ଟିକିଏ ଖରାପ ଥିଲା, ରେସ୍ପନ୍ସିବିଲିଟି ଯେହେତୁ ମୁଣ୍ଡରେ ଥିଲା, ତ ଅଲ୍ ଅଫ୍ ସଡେନ୍ ମୋତେ ଏମ୍ପ୍ଲୟମେଣ୍ଟ ପାଇଁ ସର୍ଚ୍ଚ କରିବାକୁ ପଡ଼ିଲା। ତ ଇମିଡ଼ିଏଟଲି ମୁଁ ଜଏନ୍ କରିଥିଲି ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ, ଯେଉଁଟା ପ୍ରାଇଭେଟ୍ ଅର୍ଗାନାଇଜେସନ୍ SCLTech, ଏଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର ସେଠି 3 ଇୟର୍ସ ମୁଁ କାମ କଲି। ଆଣ୍ଡ ଦେନ୍ ଆକ୍ଚୁଆଲି ମୁଁ ଭାବିଲି ମୋର ସେଠି ମାନେ ଆକ୍ଚୁଆଲି ମୋର ଯେଉଁ ଅଲ୍ଟିମେଟ୍ ଗୋଲ୍ ଥିଲା ସିଭିଲ୍ ସର୍ଭିସ୍, ତାକୁ କେମିତି ଆପ୍ରୋଚ୍ କରିବାର ଅଛି, ସେଇ ଜିନିଷଟାକୁ ମୁଁ ସେଠୁ ଷ୍ଟାର୍ଟ କଲି ଇନ୍ ଦ ଇୟର୍ 2015, ଯେଉଁଟିକି ମୋର ଫାର୍ଷ୍ଟ ଆଟେମ୍ପ୍ଟ ଇନ୍ ପବ୍ଲିକ୍ ସେକ୍ଟର FCIରେ ମୋର ମ୍ୟାନେଜର ହିସାବରେ ଜବ୍ ଲାଗିଲା। ଦେନ୍ ମୁଁ ସେଠିକି ମାନେ ମୋର ଜର୍ଣ୍ଣି ଷ୍ଟାର୍ଟ କରିଦେଲି ପବ୍ଲିକ୍ ସେକ୍ଟରରେ। ଆଣ୍ଡ ବଟ୍ ଇନ୍ ଦ ମେନ୍ ଟାଇମ୍ ମୁଁ ମୋର ଚେଷ୍ଟା ଚଲେଇ ରଖିଲି କି ମୋର ଯେଉଁ ଅଲ୍ଟିମେଟ୍ ଗୋଲ୍ ସିଭିଲ୍ ସର୍ଭିସ୍କୁ କେମିତି ମୁଁ ଏଚିଭ୍ କରିବି। ଓକେ, ନିଶ୍ଚିତ ଭାବେ ଏଠି ଗୋଟେ ପ୍ରଶ୍ନ ଯେ ଯେତେବେଳେ ଆପଣ ସିଭିଲ୍ ସର୍ଭିସ୍ ପାଇଁ ଏତେ ପ୍ରିପାରେସନ୍ ହୁଅନ୍ତି, ଆପଣଙ୍କ ଗାଁରେ ମଧ୍ୟ ସେମିତି ଆପଣଙ୍କୁ ଗାଇଡ଼ କରିବା ପାଇଁ କେହି ନଥାନ୍ତି, ଫ୍ୟାମିଲି ପରିବାର କଥା କହିବା, ପରିବାର କେମିତି ବାପା ମାଆ ସପୋର୍ଟ ତ ନିଶ୍ଚିତ କରୁଥିବେ, କିନ୍ତୁ ଯେହେତୁ ଆମେ ଶୁଣିଛୁ ଆପଣଙ୍କ ବାପା ମଧ୍ୟ ମଝିରେ ଏକ୍ସପାୟାର୍ କରିଗଲେ। ସିଓର ମାନେ ଫ୍ୟାମିଲିର ସପୋର୍ଟ ତ ନିହାତି ଥିଲା। ଆଣ୍ଡ ବାପା ଆକ୍ଚୁଆଲି ସେ ଚାହୁଁଥିଲେ ମୁଁ ସେଠି ଘର ପାଖରେ ରହିକି କିଛି କରୁ, ବଟ୍ ମୋର ଯେଉଁ ଗୋଲ୍ଟା ଥିଲା ମୁଁ ବାପାଙ୍କୁ ବୁଝେଇଲି କି ମୋର ଯଦି ଗୋଲ୍କୁ ପରିଶୀ କରିବାର ଅଛି ଦେନ୍ ଆଇ ହାଭ୍ ଟୁ ଗୋ ଏ ଫ୍ରମ୍ ହୋମ୍, କିଛି ଦୂର ଦିନ ବାହାରେ ରହିଲେ ହିଁ ମୁଁ ପ୍ରକୃତ ଜିନିଷ ଜାଣିପାରିବି। ତ ଘରର ସପୋର୍ଟ ନିହାତି ଥିଲା, ବଟ୍ ଯେଉଁ ପ୍ରବ୍ଲମ୍ସ ଆସିଲା ସେ ମୋର ଜର୍ଣ୍ଣିଟାକୁ ଟିକିଏ ଲମ୍ବା କରିଦେଲା, ବଟ୍ ମୁଁ କେବେ ବି ମାନେ ପଛଘୁଞ୍ଚା ଦେଇନଥିଲି। ଆଉ ସେଇ ଯେଉଁ ଷ୍ଟ୍ରଗଲ୍ଟା ମୋତେ ଆହୁରି ଷ୍ଟ୍ରଙ୍ଗ୍ କରିଚାଲିଲା କି ମୋତେ ପରସ୍ୟୁ କରିବାର ଅଛି ଏଟ୍ ଏନି କୋଷ୍ଟ, ସେଇ ଷ୍ଟ୍ରଗଲ୍ଟାକୁ ମୁଁ ଗୋଟେ ମାନେ ପ୍ଲସ୍ ପଏଣ୍ଟ ହିସାବରେ ନେଲି କି ସେ ଯେତେ ଷ୍ଟ୍ରଗଲ୍ ଆସୁ ମୁଁ ଆଉ ଟିକିଏ ଷ୍ଟ୍ରଙ୍ଗ୍ ହେବି। ତ ସେଇ ଅନୁସାରେ ମୁଁ ଚାଲିକି ଫାଇନାଲି କେବେ ଚାଲିଯାଏ ବାପା 2018 ମସିହାରେ ଚାଲିଗଲେ। 2018 ମାନେ ତା ମାନେ 3 ରୁ 4 ବର୍ଷ ଆପଣଙ୍କୁ ଆହୁରି ଷ୍ଟ୍ରଗଲ୍ ହେଇଯାଇଥିବ? ପୁରା ଏକଦମ ମାନେ ଏଟ୍ ଏନ୍ ଏର୍ଲି ଏଜ୍, କାହିଁକି ନା ବାବା ମାନେ ଲାଷ୍ଟ 10 ଇୟର୍ସ ମାନେ ତାଙ୍କର ଷ୍ଟେ ଯେଉଁ ଲାଇଫ୍ର ହି ୱାଜ୍ ଏ ହାର୍ଟ ପେସେଣ୍ଟ ଆଣ୍ଡ ହି ୱାଜ୍ ସଫରିଂ ଫ୍ରମ୍ ମଲ୍ଟିପୁଲ୍ ଡିଜିଜ୍। ତ ଆକ୍ଚୁଆଲି ମାନେ ଫ୍ୟାମିଲି ବର୍ଡ଼ନ ଆର୍ ତା ସହିତ ରେସ୍ପନ୍ସିବିଲିଟି ମୁଁ ତାକୁ ଏନ୍ଜୟ କଲି ଗୋଟେ ପ୍ରକାର, କାହିଁକି ନା ଏତେ ଶୀଘ୍ର ରେସ୍ପନ୍ସିବିଲିଟି ମିଳିବାଟା ବି ସୌଭାଗ୍ୟର କଥା, କାହିଁକି ନା ଆକ୍ଚୁଆଲି ମାନେ ଏକ୍ସପିରିଏନ୍ସଠାରୁ ହିଁ ଆମେ ବହୁତ କିଛି ଶିଖୁ। ଆଉ ରେସ୍ପନ୍ସିବିଲିଟି ଆସିଲେ ଲୋକ ଆପେ ଆପେ ଚେଞ୍ଜ ହେଇଯାଏ, କାହିଁକି ନା ତା ମୁଣ୍ଡରେ ଗୋଟେ ବର୍ଡ଼ନ ଆସିଯାଏ, ତାକୁ କିଛି କରିବାର ଅଛି, ଏମିତି ନାହିଁ ଯେ ସେ ଲାଇଫ୍ଟାକୁ ଆଉ କାଜୁଆଲି ନିଏନି। ତ ସେଇ ବର୍ଡ଼ନଟା ଆଣ୍ଡ ରେସ୍ପନ୍ସିବିଲିଟା ମୋ ଲାଇଫ୍ଟାକୁ ସୁଧାରି ଦେଇଛି ଆକ୍ଚୁଆଲି କହିବାକୁ ଗଲେ। ଯେତେବେଳେ ଆପଣ ପ୍ରିପାରେସନ୍ ନେଉଥିଲେ ମଝିରେ ବାପା ଚାଲିଗଲେ ଆପଣ ଯେମିତି କହୁଥିଲେ, ଆମେ ମଧ୍ୟ ଖବର ନେଇଛୁ ଯେ ଆପଣଙ୍କର ବାପା ଜଣେ କୃଷକ ଥିଲେ, ସେ କୃଷକ ଶ୍ରେଣୀର କାମ କରନ୍ତି। ଗୋଟେ ଗରିବ ପରିବାରରୁ ଯାଇକି ଏମିତି ଗୋଟେ ଷ୍ଟ୍ରଗଲ୍ କରିବା ଏବଂ ଗୋଟେ ଉଚ୍ଚ ଆଶା ରଖିବା ଏ ଗୋଟେ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦିଏ ନିଜର ପ୍ରଚେଷ୍ଟା। ତ ସେଇ ଟ୍ରାକ୍ଟାକୁ ଆପଣ କେମିତି ଦେଖନ୍ତି ଯେ ଯେତେବେଳେ ଆମେ ଗରିବ ପିଲାଟି ଯିବ ପାଠ ପଢ଼ିବ ଉଚ୍ଚ ଶିକ୍ଷିତ ହେବ? ନିଶ୍ଚୟ ଦେଖନ୍ତୁ, ମୁଁ ମୋ ଫ୍ୟାମିଲିର ଫାର୍ଷ୍ଟ ମାଟ୍ରିକୁଲେଟ୍,
ତା ପୂର୍ବରୁ ଆମ ଫ୍ୟାମିଲି ଏଣ୍ଟାୟର ମାନେ ଗୋଟେ ଆମର ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲି ଫାଇଭ୍ ଫ୍ୟାମିଲିଜ୍ ଥିଲେ ତ କେଇଟି ମାନେ ଦେ ଆର୍ ଅଲ୍ ଫାର୍ମର୍ସ ଆକ୍ଚୁଆଲି ବାବାଙ୍କର ଲେକିନ୍ ଏଜୁକେସନ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ଆଉ ସେଇ ଜିନିଷଟା ହିଁ ମୋତେ ଆଜି ଏଇ ଜାଗାରେ ପହଞ୍ଚାଇଛି ତ ଏଣ୍ଟାୟର ଶ୍ରେୟଟା ତ ମୋ ଫାଦର୍କୁ ଯିବ ବଟ୍ ଯେତେବେଳେ ମାନେ ଯେଉଁ ମୁଁ ଫାର୍ଷ୍ଟ ମେଟ୍ରିକୁଲେଟ୍ ହେଲି ଇଭେନ୍ ଗାଁରେ ବି ମାନେ ଫାର୍ଷ୍ଟ ଟାଇମ୍ 90% ରଖିଲି ତ ଗାଁର 90% ଷ୍ଟୁଡେଣ୍ଟ ଫ୍ୟାମିଲିର ଫାର୍ଷ୍ଟ ମେଟ୍ରିକୁଲେଟ୍ ଫ୍ୟାମିଲିର ଫାର୍ଷ୍ଟ ଗ୍ରାଜୁଏଟ୍ ଫାର୍ଷ୍ଟ ଚାକିରିଆ ଆଣ୍ଡ ଫାଇନାଲି ଫାର୍ଷ୍ଟ ସିଭିଲ୍ ସର୍ଭିସ୍ ବି ହେଇଗଲି ଏବଂ ସେ ଗାଁର ବି ଫାର୍ଷ୍ଟ ସିଭିଲ୍ ସର୍ଭାଣ୍ଟ ହେବି ଓକେ ପ୍ରିପାରେସନ୍ଟା କେମିତି ଥିଲା ଯେ ଆପଣ ବ୍ରହ୍ମପୁରରେ ଯେତେବେଳେ ପାଠପଢ଼ା ସରିଲା କେଉଁଠିକି ଗଲେ କେମିତି କେଉଁଭଳି ଭାବରେ ପ୍ରିପାରେସନ୍ ହେଲା ଏଣ୍ଟାୟର ଡ୍ୟୁରେସନ୍ ମୋର ପ୍ରିପାରେସନ୍ ସେଲ୍ଫ ଥିଲା ଆଉ ମୁଁ ସବୁବେଳେ ମାନେ ଯେଉଁ ମୋର ପ୍ରଫେସନାଲ୍ କ୍ୟାରିୟର୍ଟାକୁ ବାଲାନ୍ସ କରିକି ଚାଲୁଥିଲି ପ୍ରିପାରେସନ୍ ସହିତ କାହିଁକିନା ଆଟ୍ ଦ ସେମ୍ ଟାଇମ୍ ମୋତେ ଫ୍ୟାମିଲିକୁ ବି ଦେଖିବାର ଅଛି କିଛି ଅର୍ନିଂ ବି କରିବାର ଅଛି ଆଜ୍ ୱେଲ୍ ଏଜ୍ ମୋ ଗୋଲ୍କୁ ବି ଆଗକୁ ବଢ଼େଇବାର ଅଛି ତ ବ୍ରହ୍ମପୁରରୁ ମୋର ଯେତେବେଳେ ବିଟେକ୍ ଜର୍ନି ସରିଲା ମୁଁ ନୋଏଡ଼ାରେ ଯାଇ ପହଞ୍ଚିଲି ଏସ୍ସିଏଲ୍ରେ ଜବ୍ କରିବା ପାଇଁ ତ ସେଇଟା ୱିକେଣ୍ଡ ଆମକୁ ଯେତେବେଳେ 2 ଦିନ ମିଳୁଥିଲା ଆକ୍ଚୁଆଲି ମୁଁ ତାକୁ ସେଇ 2 ଦିନକୁ ୟୁଟିଲାଇଜ୍ କରୁଥିଲି ପାଠପଢ଼ାରେ ତ ସେଇ 2 ଦିନରେ ମୁଁ ମ୍ୟାକ୍ସିମମ୍ ଗେନ୍ କରିବାକୁ ଚେଷ୍ଟା କରୁଥିଲି ବାକି ତ ଆପଣ ଜାଣିଛନ୍ତି ଘରୋଇ କମ୍ପାନୀରେ 5 ଡେଜ୍ର କେମିତି ୱାର୍କ ଷ୍ଟ୍ରେସ୍ ରହେ ତ ସେଇ 2 ଦିନକୁ ୟୁଟିଲାଇଜ୍ କଲି ଆଉ ଫାଇନାଲି ମୁଁ ସକ୍ସେସ୍ ହେଲି ଏଫ୍ସିଆଇ ପାଇଁ ଦେନ୍ ମୋତେ ଆଉ ଟିକିଏ ମାନେ ସେଥିରୁ ମାନେ ବୁଷ୍ଟ ମିଳିଲା କି ନାଇଁ ହେଇପାରିବ ବହୁତ କିଛି ସମ୍ଭବ ହେଇପାରିବ ଏମିତି କିଛି ନାହିଁ ଯେ କିଛି କରିହେବନି ତ ସେଇଠୁ ମାନେ ମୁଁ ମୋର ଇନ୍ସପାୟର ହେଇଚାଲି ମାନେ ପ୍ରତି ଷ୍ଟେପ୍ ଯେତେବେଳେ ମୋ ଜର୍ନିରେ ଆଡ୍ ହେଲା ତ ମୋତେ ସିଏ ଆଉ ଟିକିଏ ଷ୍ଟ୍ରଙ୍ଗ କରିଚାଲିଲା ଆଣ୍ଡ ଫାଇନାଲି ଯେତେବେଳେ ମାନେ 2018ରେ ମୁଁ ମାନେ ମେନ୍ସ କ୍ରାକ୍ କଲି ଓପିଏସ୍ସିର ଆଣ୍ଡ ଇଣ୍ଟରଭ୍ୟୁ ଦେଲି ସେତେବେଳେ ଯେତେବେଳେ ମାନେ ମୁଁ କରି ମାନେ ଦୁର୍ଭାଗ୍ୟବଶତଃ ସେ ମେରିଟ୍ ଲିଷ୍ଟକୁ ଯାଇପାରିନଥିଲି ବଟ୍ ମୋର ଯେତେବେଳେ ସ୍କୋର୍ କାର୍ଡ଼ ଆସିଲା ମୁଁ ଦେଖିଲି ଯେ ମାନେ ବହୁତ ଛୋଟ ଗ୍ୟାପ୍ରେ ମୁଁ ରହିଯାଇଛି ଦ୍ୟାଟ୍ କ୍ୟାନ୍ ବି ମ୍ୟାନେଜେବଲ୍ ଆଣ୍ଡ ସେଠି ମୁଁ ଆଇ ୱାଜ୍ ଡିସାଇଡେଡ୍ କି ଦିସ୍ ଟାଇମ୍ ଆଇ ୱିଲ୍ ଡୁ ଦିସ୍ ଆଟ୍ ଏନି କଷ୍ଟ ଯେତେବେଳେ ଆପଣ ଏକ୍ଜାମ୍ ଦେଇଥିଲେ ପ୍ରିପାରେସନ୍ ହେବା ପରେ ଚଳିତ ଥର ଏକ୍ଜାମ୍ ଦେଇଥିଲେ ଏକ୍ଜାମ୍ ଦେବା ଭିତରେ କୋଶ୍ଚିନ୍ ସବୁ ଏଥର କେମିତି ଥିଲା ପାଟର୍ନ ସବୁ କେମିତି ଥିଲା ମାନେ ଯେଉଁ ଟ୍ରାକ୍କୁ ଆପଣ କହୁଥିଲେ ଟିକିଏ ଗେପ୍ ଯୋଗୁଁ ମୁଁ ଯେଉଁଭଳି ଭାବରେ ପାଇପାରୁନଥିଲି ଏ ସୁଯୋଗ ମୋତେ ମିଳୁନଥିଲା ବର୍ତ୍ତମାନ ସୁଯୋଗ ପାଇଲେ ଏଇଥରର ଏକ୍ଜାମିନେସନ୍ଟା କେମିତି ଦେଖନ୍ତୁ ଲାଷ୍ଟ ଟାଇମ୍ ଏକ୍ଜାମ୍ ଏଥର ଏକ୍ଜାମ୍ ପାଟର୍ନ ୱାଜ୍ ଭେରି ସେଇ ମାନେ ଦ ସେମ୍ ପାଟର୍ନ ଦ ସେମ୍ ସିଲାବସ୍ ଜିନିଷଟା ହେଉଛି ଆମର ଆଟେମ୍ପ୍ଟ କେତେ ଥିଲା ଆମର ମାନେ ଆମେ ସେଇ ଯେଉଁ ଜିନିଷଟାକୁ ମାନେ କେତେ ଟର୍ନ ଆଉଟ୍ କେତେ କରିପାରୁଛନ୍ତି ଆମର ଅପରଚ୍ୟୁନିଟିଟାକୁ ଆମେ ଗୋଲ୍ରେ ମାନେ କେମିତି ଟର୍ନ ଆଉଟ୍ କରିପାରୁଛନ୍ତି ଦିସ୍ ଟାଇମ୍ ଆଇ ୱାଜ୍ ମାନେ ଡିସାଇଡେଡ୍ କି ଏଥର ଷ୍ଟ୍ରାଟେଜି ଓରିଏଣ୍ଟେଡ୍ ମୁଁ ମାନେ କରିବି ଏମିତି ନାହିଁ ଯେ ଖାଲି ଆମେ ପଢ଼ି ଚାଲିବା ଆଉଟ୍ପୁଟ୍ଟା ଯଦି ଆମକୁ କିଛି ମିଳୁନି ଦ୍ୟାଟ୍ ଇଜ୍ ମାନେ ଭେରି ଏଇଟା ନେଗେଟିଭ୍ ଜିନିଷ ତ ଏଥର ମାନେ ମୁଁ ପୁରା ଟାର୍ଗେଟ୍ ଓରିଏଣ୍ଟେଡ୍ ଡେଲିଭରି କରିବା ପାଇଁ ମୁଁ ଷ୍ଟ୍ରାଟେଜି କରିଥିଲି କି ଏଇ ଜିନିଷଟାକୁ ପଢ଼ିବି ଯେଉଁ 2ଟା ପେପରରେ ମୋର ପ୍ରୋବ୍ଲେମ୍ ହେଇଥିଲା ସେଇ 2ଟା ପେପରକୁ ମୁଁ ଲୁକ୍ଆଉଟ୍ କଲି ସିଲାବସ୍ ସହିତ ପୁରା ମ୍ୟାଚ୍ କରିକି ଚାଲିଲି ଆଣ୍ଡ ଫାଇନାଲି ମୁଁ ଦେଖିଲି ଯେଉଁ ଇଣ୍ଟରଭ୍ୟୁରେ ଯାହା କିଛି ମୋର ପ୍ରୋବ୍ଲେମ୍ସ ଥିଲା ତାକୁ ସର୍ଟ ଆଉଟ୍ କରିବାକୁ ଟ୍ରାଏ କଲି ଆଣ୍ଡ ଆଇ ମେଡ୍ ସିଓର କି 100% ମୁଁ ମୋର ଦେଇଛି ଏଥର ଏକ୍ଜାମିନେସନ୍ ପରେ ପରେ ଆପଣ ସିଓର ଥିଲେ କି ଏ ଚଳିତ ଥରଟା ମୋ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ ସିଓର ମୁଁ ସିଓର ଥିଲି ଯେ କ୍ରାକ୍ କରିବି ଏଥର ଆଇ ୱାଜ୍ ନଟ୍ ସିଓର ଆବାଉଟ୍ ଦ ରାଙ୍କ୍ କି କେତେ ପୋଜିସନ୍ କ'ଣ ରହିବ ବଟ୍ ମୁଁ ମାନେ 24 ରାଙ୍କ୍ ମଧ୍ୟ ଆମେ କିଛି ଖରାପ କହିବାନି ଭଲ କହିବା କାହିଁକିନା ଯେତେବେଳେ ଓଡ଼ିଶା କଥା ଆମେ ଦେଖିବା ବହୁତ ପିଲା ଆମକୁ ମଧ୍ୟ କଲ୍ କରନ୍ତି ଆମେ ଏତିକି ରାଙ୍କ୍ରେ ଅଛୁ କିନ୍ତୁ ଗଞ୍ଜାମ ମାଟିର ଛୁଆ ଗୋଟେ ଯାଇକି 24 ରାଙ୍କ୍ ପାଇବାଟା ଗୋଟେ ଭଲ ଟ୍ରାକ୍ କହିପାରିବା ତ ଏଇ ରାଙ୍କ୍ଟା ପାଇବାଟା ଆପଣ ଭାବିଥିଲେ ଯେ ଏତିକି ରାଙ୍କ୍ ଭିତରେ ମୋର ରହିବ ନା ଆଉ ଟିକେ ଦୂରକୁ ଭାବିଥିଲି ଆକ୍ଚୁଆଲି ଏକ୍ସପେକ୍ଟେସନ୍ ତ ଏମିତି ଫିକ୍ସ ନଥିଲା କି ଏତେ ପାଇବି ବଟ୍ ମୁଁ ଚାହୁଁଥିଲି ଆକ୍ଚୁଆଲି ଟପ୍ 20-30 ଭିତରେ ରହିଲେ ଭଲ ହୁଅନ୍ତା ଫାଇନାଲି ହେଇଯାଇଛି ସେଇଟା ତ ବଟ୍ ମୁଁ ସିଓର ଥିଲି କି ମୁଁ କ୍ରାକ୍ କରିବି ବଟ୍ ଏମିତି ରାଙ୍କ୍ ପ୍ରେଡିକ୍ଟ କରିନଥିଲି ଯେ ଏତେ ଭଲ ଆସିବ ବଟ୍ ମୁଁ ଚାହୁଁଥିଲି ଏଇ ଟପ୍ 30 ଭିତରେ ରହିବା ପାଇଁ ଯେଉଁଟାକି ହେଇଯାଇଛି ଆପଣ ତ ଆମ ଷ୍ଟୁଡ଼ିଓରେ ଅଛନ୍ତି ଆମେ ଆଉ ଗୋଟିଏ ମଧ୍ୟ କଥା କହିବୁ ଯେ ଯେତେବେଳେ ଆପଣ ବାପା ଆପଣଙ୍କର ସଫଳତାର ଯେମିତିକି ଚାବିକାଠି କହିପାରିବା ଆଜି ବାପା ଥାନ୍ତେ କେତେ ଖୁସି ହୋଇଥାନ୍ତେ ବାପା ଥାନ୍ତେ ତ ହି ୱାଜ୍ ଦ ହାପିଏଷ୍ଟ ଫାଦର ଅଫ୍ ଦ ୱାର୍ଲ୍ଡ ଏଇଦିନ ଆସିଓର ସିଏ ବୋଧେ ମାନେ ତାଙ୍କର ହ୍ୟାପି ଜିନିଷ ବାହାରକୁ ପ୍ରକାଶ କରନ୍ତିନି ବଟ୍ ସିଏ ଆଜି ବହୁତ ଖୁସି ହୋଇଥାନ୍ତେ ଆପଣଙ୍କ ପରିବାର ଲୋକ ଯେତେବେଳେ ଶୁଣିଲେ ମୋ ପୁଅ ଯେତେବେଳେ ୱେସ୍ ପାଇଯାଇଛନ୍ତି ଯେମିତିକି ଗୋଟେ ବଡ଼ କାମ କରିବେ ବଡ଼ ଅଫିସର ହେବେ ପରିବାରର ପ୍ରତିକ୍ରିୟା ଟିକେ ସେତେବେଳେ କେମିତି ଥିଲା ମାନେ ଆକ୍ଚୁଆଲି ଦେଖନ୍ତୁ ଯେତେବେଳେ ମାନେ ବହୁତ ଖୁସି ଆସିଯାଏ ନା ତ ଆଖିର ଲୁ ଆସିଯାଏ ଆଣ୍ଡ ମୋର କିଛି ୱାର୍ଡ଼ସ୍ ନଥାଏ ତାକୁ ଡେସ୍କ୍ରାଇବ୍ କରିବା ପାଇଁ ତ ଦେ ଆର୍ ଲାଇକ୍ ମମ୍ସ ମାନେ ପୁରା ସାଇଲେଣ୍ଟ ହେଇଗଲେ
ବଟ୍ ଇଣ୍ଟରନାଲି ବହୁତ ଖୁସି ଥିଲେ ସବୁଯାକ ଆପଣଙ୍କ ଲୋକାଲିଟି ଗ୍ରାମାଞ୍ଚଳ ଲୋକମାନେ ହଁ ମୁଁ ଆକ୍ଚୁଆଲି ମୋର ଅପରଚୁନିଟି ନେଇକି ମୁଁ ଗାଁକୁ ବି ଯାଇଥିଲି କାଲି ସନ୍ଧ୍ୟାରେ ବହୁତ ମାନେ ସମସ୍ତ ସହିତ ମିଶିଲି ପ୍ରାୟ ଲୋକଙ୍କ ସହିତ ବହୁତ ଖୁସି ଅଛନ୍ତି ଦେ ଆର୍ ଭେରି ହାପି ଆଣ୍ଡ ସେମାନେ ଚାହୁଁଥିଲେ କିଛି ଗୋଟେ କରିବା ପାଇଁ ବଟ୍ ଦେଖାଯାଉ ସମୟ ଦେଖି ସେମାନେ କରିବେ ବଟ୍ ଅଲ୍ ଆର୍ ଭେରି ହାପି ଇଏ ଖାସ୍ କରିକି ଆମ ଗାଁର ଯେଉଁ ୟୁଥ୍ ପିଲା ଅଛନ୍ତି ଯାହାଙ୍କ ସହିତ ମୁଁ ବିଗତ ମାନେ 5-6 ବର୍ଷ ହେଲା ସେଇ ଯୁବକମାନଙ୍କ ସହିତ ଜଡ଼ିତ ଆମର ଗୋଟେ ପ୍ରୋଗ୍ରାମ ବି ଚାଲୁଥିଲା ତ ସେମାନେ ବହୁତ ଖୁସି ଅଛନ୍ତି ଭାଇ ସାଙ୍ଗସାଥି ସେଠି ଗୋଟେ କଥା ଆସୁଛି ଯେତେବେଳେ ଆପଣଙ୍କ ଗାଁର ଆପଣଙ୍କ ମାଟିର ଆପଣଙ୍କ ଅଞ୍ଚଳର ୟୁଥ୍ ପିଲାମାନେ ଅଛନ୍ତି ଏମିତି କେତେ ଜଣ ପଢ଼ୁଛନ୍ତି ଆପଣ ଯେଉଁ ଗରିବ ପରିବାର ଭିତରୁ ଯାଇଛନ୍ତି ସେ ଭିତରେ ମଧ୍ୟ ସେମିତି ଗରିବ ପରିବାର ଅନେକ ପିଲା ଅଛନ୍ତି ସେମାନଙ୍କୁ ଆମେ କେମିତି ମୁଖ୍ୟ ସ୍ରୋତକୁ ନେବା ସେମାନଙ୍କୁ ଆମେ କେମିତି ପାଠ ପଢ଼େଇବା ଏ ଭିତରେ ଗୋଟେ ସଚେତନ ହେବାର ଆବଶ୍ୟକତା ଭାଇ ଆପଣ ବହୁତ ମାନେ ଠିକ୍ ଜିନିଷଟା କହିଲେ ମୁଁ ଆଜି ଏଠିକି ଆସିବାର ମୁଖ୍ୟ କାରଣ ହେଉଛି କିଛି ଆୱାରନେସ୍ ଯାଉ ସମାଜକୁ ମେସେଜ ଯାଉ ଏମିତି ନାହିଁ ଯେ ଜଣେ ହେଇଗଲେ ହେବ ନାହିଁ ଜଣଙ୍କ ପଛରେ ଆଉ 10 ଜଣ ଆସିବାର ଅଛି ତାହେଲେ ଯାଇକି କିଛି ଚେଞ୍ଜ ହେବ ଆମେ ବି ଗୋଟେ ପ୍ରୋଗ୍ରାମ କରିଥିଲୁ ୟଙ୍ଗ ପିଲା ଆମେ ଯେତେବେଳେ ମୁଁ ମେଟ୍ରିକ ପାସ୍ ଆଉଟ୍ ହେଲି ଆମେ 3-4 ଜଣ ସାଙ୍ଗ ମିଶିକି ଗୋଟେ ଗାଁରେ ମାନେ ଯେଉଁଠି ଯେଉଁ ଗାଁରେ ମେଟ୍ରିକୁଲେସନ୍ ପୁରା ନଲ୍ ରହୁଥିଲା ମାନେ ଅଲମୋଷ୍ଟ ଜିରୋ ଯେଉଁଟାକୁ ମାନେ ବଢ଼େଇବାର ଚେଷ୍ଟା କରିକି ଆମେ କଣ୍ଟିନ୍ୟୁଅସ୍ଲି 10 ଇୟର୍ସ ଗୋଟେ ପ୍ରୋଗ୍ରାମ କରିଥିଲୁ ପ୍ରତି ଅଗଷ୍ଟ 15ରେ କି ଗାଁ ଲୋକଙ୍କୁ ସଚେତନ କରେଇବୁ ଓ ପିଲାଙ୍କୁ ପାଠପଢ଼ା ପ୍ରତି କେମିତି ଆକୃଷ୍ଟ କରେଇବୁ ଇଭେନ୍ ଦାଟ୍ ଇଜ୍ ଟର୍ଣ୍ଣଡ୍ ଆଉଟ୍ ଏବେ ବର୍ତ୍ତମାନ ଗାଁରେ 100% ମେଟ୍ରିକ୍ ରିଜଲ୍ଟ ହେଉଛି ଆଣ୍ଡ ଇଭେନ୍ ପିଲା ଗ୍ରାଜୁଏସନ୍ ବି କଲେନି ଯେଉଁ ଗାଁରେ କେବେ ଗୋଟେ ମେଟ୍ରିକ୍ ସ୍ୱପ୍ନ ଥିଲା ଆଜି ପିଲା ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଉଛନ୍ତି MBA କରୁଛନ୍ତି ସୋ ଏଇଟା ଷ୍ଟାର୍ଟ ଯେଉଁ ଗାଁରେ ଗୋଟିଏ ପିଲା 90% ଆଣିନଥିଲା ଆଣିଲା ଆଉ ସେଇ ଗାଁରେ ଯେତେବେଳେ 10th ପିଲା ଏତେ ଉତ୍ତୀର୍ଣ୍ଣ ହେଉଛନ୍ତି ଆଗକୁ OSIS ପାଇବେ ନିଶ୍ଚୟ ସୋ ମୋର ଆଶା ମୁଁ ସମସ୍ତଙ୍କୁ ଏଇ ଜିନିଷ କହିବାକୁ ଚାହିଁବି ସେ ଗୋଟେରେ ଆମେ ରହିବାନି ଆଗକୁ ଯିବା ଆଉ କେମିତି ଗୋଟେ ଜାଗାରେ 10ଟା ହୁଅନ୍ତୁ ଆପଣଙ୍କ ପ୍ରିପାରେସନ୍ ଆପଣଙ୍କ ଲାଇଫ୍ ଜର୍ଣ୍ଣି ଏସବୁ ବିଷୟରେ ତ ଆମେ ଆଲୋଚନା କରୁଥିଲେ ପାରିବାରିକ ସମସ୍ୟା ମଧ୍ୟ ଆଲୋଚନା କରୁଥିଲେ ଆଉ ବର୍ତ୍ତମାନ ଶେଷ ପ୍ରଶ୍ନ ଯେ ଆଗକୁ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କ ବ୍ୟକ୍ତିଗତ ଫ୍ୟୁଚର୍ କଥା ଯଦି କହିବା ଯେ ଆଉ କ'ଣ ସେମିତି କିଛି ପ୍ରିପାରେସନ୍ ଅଛି କି ନା ଗୋଟେ ଅଫିସର ଭାବରେ କେମିତି ଲୋକଙ୍କୁ ସେବା ଦେବେ କ'ଣ ଏମିତି ଗୋଟେ ଇମାଜିନ ଦେଖନ୍ତୁ ଆପଣ ଯେତେବେଳେ ଗୋଲ୍ କଥା କହିଲେ ଗୋଟେ ଗୋଲ୍ ତ ଅଛି UPSC ବଟ୍ ଯେଉଁଟାକି ହେଇପାରିବନି କାହିଁକିନା ମୋର ଏଜ୍ ଲିମିଟ୍ଟା କ୍ରସ୍ କରିଗଲା ମୁଁ ଦୁଃଖିତ ସେଥିପାଇଁ ମୁଁ ହିଁ ଟିକିଏ ଡିଲେ କରିଦେଲି ବୋଧେ ମୁଁ ଷ୍ଟାର୍ଟ କରିବାରେ କିନ୍ତୁ ମୋର ଏଠି ଗୋଟେ ପ୍ରଶ୍ନ ଏଠି ଦୁଃଖ କରିବାର ଆବଶ୍ୟକତା ନାହିଁ ଯେ ଆମେ ଯେଉଁ କାମ କରୁଛେ ଯେ ଯେତେବେଳେ ଆମେ ଗୋଟେ ପ୍ରଶାସନିକ ଅଧିକାରୀ ଭାବେ ଆପଣଙ୍କୁ ବ୍ଲକ୍ ସ୍ତରରେ କାମ ମିଳିବ ଜିଲ୍ଲା ସ୍ତରରେ କାମ ମିଳିବ ଗୋଟେ ଗୋଟେ ବ୍ଲକ୍ର ଗୁରୁଦାୟିତ୍ୱ ସମ୍ଭାଳିବେ ଜିଲ୍ଲାର ଗୁରୁଦାୟିତ୍ୱ ସମ୍ଭାଳିବେ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଲୋକଙ୍କ ପାଇଁ କାମ କରିବା ପାଇଁ ତ ଆପଣଙ୍କର ପ୍ରାଥମିକତାଟା କ'ଣ ରହିବ ଲକ୍ଷ୍ୟଟା କ'ଣ ରହିବ ଆଜ୍ଞା ମୋର ସବୁବେଳେ ପ୍ରାଥମିକତା ରହିବ ପବ୍ଲିକ୍ ସର୍ଭିସ୍ ଡେଲିଭରି ଯଦି ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ କେଉଁଠି ବି ପୋଷ୍ଟେଡ୍ ହେଉଛି ମୋର ସବୁବେଳେ ପ୍ରାଥମିକତା ରହିବ ଯେଉଁ ପବ୍ଲିକ୍ ସର୍ଭିସ୍ ସରକାରଙ୍କ ସେବା ଲୋକଙ୍କ ପାଖରେ କେମିତି ମାନେ ନିର୍ଦ୍ୱନ୍ଦ୍ୱରେ ଆଉ ଅକ୍ଲେଶରେ ପହଞ୍ଚିପାରିବ ଲୋକେ ଯେମିତି ତା ପାଇଁ ବହୁତ ପ୍ରୋବ୍ଲେମେଟିକ୍ ମାନେ ପ୍ରୋବ୍ଲେମ୍ସ ଫେସ୍ ନ କରନ୍ତୁ ଆଉ ବର୍ତ୍ତମାନର ଯେଉଁ ଚାଲିଛି ଗୋଟେ ମାନେ ରିଭଲ୍ୟୁସନାରୀ ଆଇଡ଼ିଆ 5T ଯେଉଁଟା ମାନେ ପବ୍ଲିକ୍ ସର୍ଭିସ୍ ୱିଥ୍ ଡିଗ୍ନିଟି ଆଇ ଏମ୍ ଟୋଟାଲି ମାନେ ଇନ୍ସପାୟର୍ଡ ୱିଥ୍ ଦାଟ୍ ଆଣ୍ଡ ମୁଁ ବି ସେମାନେ ସେ ପ୍ରାଥମିକତା ମୋର ଦେବି ମୋର ଲାଇଫ୍ରେ କିଏ ଏଜ୍ ଏ ଅଫିସର ତ ପବ୍ଲିକ୍ ସର୍ଭିସ୍ ଡେଲିଭରିଟାକୁ କେମିତି ଲୋକଙ୍କ ସହିତ ମାନେ ନିର୍ଦ୍ୱନ୍ଦ୍ୱରେ ଅକ୍ଲେଶରେ ଯେଉଁ ମନ୍ତ୍ର ଆକ୍ସେସିବିଲିଟି ଆଭେଲେବିଲିଟି ସରକାରୀଙ୍କ ଲୋକାଭିମୁଖୀ ଯୋଜନାକୁ ଗରିବଙ୍କ ପାଖରେ ପହଞ୍ଚାଇବା କାହିଁକି ଆପଣ ଗ୍ରାଉଣ୍ଡ ଜିରୋରେ ଦେଖନ୍ତି ଯେ କେତେବେଳେ ଗରିବ ଲୋକମାନେ କେତେ ବିଲକୁଲ ଆଜ୍ଞା ହଁ ମାନେ ଇଭେନ୍ ମୁଁ ବି କେତେ ଫେସ୍ କରିଛି ଇନ୍ ମାଇ ପାଷ୍ଟ ଲାଇଫ୍ ତ ସେଇ ଜିନିଷଟା ଯେଉଁ ଛୋଟ ଛୋଟ ଜିନିଷ ବଟ୍ ମାନେ ଇଟ୍ ମ୍ୟାଟର୍ସ ଏ ଲଟ୍ ଯଦି ସେ ଛୋଟ ଜିନିଷ ହେଇଯାଏ ନା ସେ ଗରିବ ଲୋକଟା ବହୁତ ଖୁସି ହେଇଯିବ ବଟ୍ ସେଇ ଛୋଟ ପ୍ରୋବ୍ଲେମ୍ ଯୋଗୁଁ ସେ କେତେ ମାନେ ମାନେ ହଇରାଣ ହେଇକି ବୁଲୁଥାଏ ସେଇ ଜିନିଷଟାକୁ ମାନେ ପବ୍ଲିକ୍ ସର୍ଭିସ୍ ଡେଲିଭରିଟାକୁ କେମିତି ଅକ୍ଲେଶରେ ସମସ୍ତଙ୍କ ପାଖରେ ପହଞ୍ଚିବ ଦ୍ୟାଟ୍ ୱିଲ୍ ବି ମାଇ ଗୋଟେ ବଡ଼ ଜିନିଷ ମାନେ ଛୋଟ ଜିନିଷ ବଟ୍ ଇଟ୍ସ ଏ ଭେରି ବିଗ୍ ଥିଙ୍ଗ୍ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆମ ଷ୍ଟୁଡ଼ିଓକୁ ଆସିକି ଆପଣ ଆମକୁ ସମୟ ମଧ୍ୟ ଦେଲେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଆଲୋଚନାର ଗୋଟେ ସଚେତନତା ଏହା ରହିବ ଯେ ଗରିବଟିଏ ହୁଅ ନା କାହିଁକି ସବୁବେଳେ ପ୍ରଚେଷ୍ଟା ଏବଂ ଇଚ୍ଛାଶକ୍ତି ଥାଉ ଯେ ଯେଉଁଭଳି ଭାବରେ ଶୀର୍ଷରେ ପହଞ୍ଚାଇ ଦେବ ସେଇ ଇଚ୍ଛାଶକ୍ତି ଟିକକ ଏବଂ ଜୀବନରେ କେବେ ପଛ ଘୁଞ୍ଚା ଦେବାନି ଯେ ଯେଉଁଭଳି ଭାବରେ ଉଦାହରଣ ମଧ୍ୟ କେ ଭେଙ୍କଟେଶ୍ୱର ରେଡ୍ଡି ଆମ ସହିତ ଯେଉଁ ଉପସ୍ଥିତ ଥିଲେ ତ ଆଶା କରିବା ଯେଉଁଭଳି ଭାବରେ ଯେତେବେଳେ ଗୋଟେ ପ୍ରଫେସର ହେଉଛନ୍ତି ଲୋକଙ୍କ ସେବା କରନ୍ତୁ ଗ୍ରାଉଣ୍ଡ ଜିରୋକୁ ପହଞ୍ଚନ୍ତୁ ଏବଂ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବେ ଗରିବ ଖଟିଖିଆ ଦିନ ମଜୁରିଆ ଲୋକ ଉପକୃତ ହେବେ ସେ ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ ଅର୍ଗସ୍ ନ୍ୟୁଜ୍